ମାନଙ୍କର ରାମାୟଣ ନିର୍ଦ୍ଦେଶ ଦବ ଯେତେବେଳେ ଆମେ ଯୋଉ ଭଗବାନଙ୍କର ହେଇନୁ ଆମକୁ ଆପଣ କେମିତି ଆମେ କେମିତି ଆପଣ ଜନ୍ମ ଯାହା ଯାହା ନ୍ୟାୟ ମାନ ହେଲା ଦୟା ରଖିଥାନ୍ତୁ ପ୍ରଭୁ ମହାବାହୁ ଯେ ଯାହାର ମନ ଦୁଃଖ ଆଜି ସବୁ ଟିକେ ଗୋଟେ ଟିକେ ରହୁନାହାନ୍ତି ଭଜ ଭଜ ରେ ମନ ଜପ ଜପ ରେ ମନ ଶ୍ରୀନାଥ ଜଗନ୍ନାଥ ନାମକୁ ନାମକୁ ବିଜ୍ଞାନ ସାରା ଓଡ଼ିଶାରେ ବର୍ତ୍ତମାନ ଶିବ ନନାଙ୍କ ଭଜନ କରେ କେମିତି ଗାଉଛନ୍ତି ଭଜ ଭଜରେ ମନ Hi guys, देखंतु टुंगु जाईची सेठिकी घरे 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 दुकान 10 टका मो पे 10 टका मो पे आनी मु काल देबी मते देबू
ଆଉ ସବୁ ଘରକୁ ଆସ ବାପା ବୋଉ ମାମୁଁ ମାଇଁ ଅଜା ଆଈ ଦାଦା ଖୁଡି ପିଇସା ପିଇସି ମଉସା ମାଉସୀ ବଡ ବାପା ବଡ ବୋଉ ହଳଦୀ ବସନ୍ତ ଭାଇ କୁଆଡେ ଡାକ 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 କରିଛନ୍ତି ହଁ ଚାଲନ୍ତୁ ପୁଅ ଚାଲନ୍ତୁ ମିଶିରି ସୁଇଚ ବନ୍ଦ କରିଦେ ଚାଲନ୍ତୁ ଚାଲନ୍ତୁ ଚାଲ ମା ଚାଲ ପାଠ ପଢୁଛୁ ରେ ମା ଆଜ୍ଞା କୋଉଥିରେ ପଢୁଛୁ ନାଇଁ ମୁଁ ପାଠ ପଢୁନି କାହିଁ ଛାଡ଼ିଦେଲୁ ମୋ ଟିକେ ଦେହ ଖରାପ ହେଲା ହଁ ଆସନ୍ତୁ ହଉ ବାପା ବୋଉଙ୍କୁ ତାଙ୍କର ଦିଅ কি 12 ବର୍ଷ ପରେ ହେଇଛି ବାପା ଏତିକି କଣ ନବୁ ଆଜି କଲା ପୋଛି ଦେ